ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବାଇକ୍। ଦୁଇ ଗୁରୁତରଙ୍କୁ ସାହାଯ୍ୟ କଲେ ସରପଞ୍ଚ ବାବୁ। ଗଜପତି ଜିଲ୍ଲା ଅଡ଼ଭା ଥାନା ଅନ୍ତର୍ଗତ ଦମାଦୁଆ ପଞ୍ଚାୟତ ନିକଟସ୍ଥ ପୋଇଗୁଡ଼ା ଛକଠାରେ ଏକ ବାଇକ୍ ଦୁର୍ଘଟଣା ଘଟି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ ଅଡ଼ବା ଥାନା ଅନ୍ତର୍ଗତ ଗରଡ଼ମା ପଞ୍ଚାୟତ ଗୋପୀନାଥପୁର ଗ୍ରାମର ଜୟନ୍ତ ବଳିଆର ସିଂ କୌଣସି କାମରେ ନିଜ ମାଉସୀଙ୍କ ସହ ବାଇକ୍ ଯୋଗେ କନ୍ଧ ପାଣିଗଣ୍ଡା ଯାଉଥିବା ସମୟରେ ଭାରସାମ୍ୟ ହରାଇ ପୋଇଗୁଡ଼ା ନିକଟରେ ରାସ୍ତା ପାର୍ଶ୍ୱରେ ଥିବା ଏକ ପୋଲକୁ ଧକ୍କା ଦେଇ ଗଛରେ ପିଟି ହୋଇଯାଇଥିଲେ। ଫଳରେ ଘଟଣାସ୍ଥଳରେ ଉଭୟ ଗୁରୁତର ଅବସ୍ଥାରେ ପଡ଼ିଥିବା ଦେଖି ସ୍ଥାନୀୟ କିଛି ବ୍ୟକ୍ତି 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆଉ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେଉଥିବା ସମୟରେ ସେହି ରାସ୍ତା ଦେଇ ବିରିକୋଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ମଶା ମାଝି ଯାଉଥିବା ବେଳେ ଏହି ଘଟଣା ତାଙ୍କ ନଜରକୁ ଆସିଥିଲା। ଏହାପରେ ସଙ୍ଗେ ସଙ୍ଗେ ସରପଞ୍ଚ ତାଙ୍କ ଗାଡ଼ିରେ ଉଭୟଙ୍କୁ ଅଡ଼ବା ମେଡିକାଲକୁ ନେଇଥିଲେ। ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଅଡ଼ବା ଡାକ୍ତରଖାନା ପକ୍ଷରୁ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯାଇଛି। ମୋ ନାଁ ହେଉଛି ମଶା ମାଝି, ବିରକୁଟ ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ। ସାର୍, ଆମେ ଅଡ଼ବାରୁ ପାଣିଗଣ୍ଡା ଗୋଟେ କୌଣସି ଗୋଟେ ଆମର ଗୋଟେ ବୈଠକ ପାଇଁ ଆମେ ଯାଉଥିଲୁ। ସେ ସମୟରେ ରାସ୍ତା ଦମାଦୁଆ ପରେ ପରେ ଗୋଟେ ମାନେ ନିଛାଟିଆ ଜାଗାରେ ଗୋଟେ ମା ଆଉ ଗୋଟେ ଗୋଟେ ଯୁବକଟା ସେମାନେ ପଡ଼ିଥିଲେ, ବାଇକ୍ଟା ଫିଙ୍ଗାଇକି ପଡ଼ିଥିଲା। ଆଉ ଏଇ ଲୋକଟା ଆଉ କିଛି ଲୋକମାନେ ସେଠି ବି ଥିଲେ, କିନ୍ତୁ ମୁଁ ଯେତେବେଳେ କାର୍ରେ ଯାଉଥିଲି ମୁଁ ଦେଖିଲି କ'ଣ ପାଇଁ ଗହଳି ହେଇଛି। ତ ମୁଁ ଦେଖିଲି ଯେ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ସେ ମା ପୁରା ଅଚେତ ଅଛନ୍ତି। କିଛି ପାଣି ଆମେ ପକାଇଲୁ, କିନ୍ତୁ ତାଙ୍କର କାହିଁ ଏତେ ଚେତା ଥିଲା ଭଳିଆ ଲାଗିଲାନି। କିନ୍ତୁ ଏ ଲୋକଟା ବେଶୀ କଷ୍ଟ ଯନ୍ତ୍ରଣା ଅନୁଭବ କରୁଥିଲା। ମୁଁ ଚିନ୍ତା କଲି ଯେ ଆଉ ଆମେ ଆଗକୁ ବଢ଼ିବାଟା ଠିକ୍ ନାହିଁ, କାର୍ ଫେରାଇ ଦିଅ, ଆମେ ପ୍ରଥମେ ତା'ର ଚିକିତ୍ସା ପାଇଁ ଆମେ ଅଡ଼ୁଆ ମେଡ଼ିକାଲକୁ ନେଇକି ଯିବା ବୋଲି ଆମେ ତାଙ୍କୁ ଧରିକି ଆସି। ସାର୍, ନାଇଁ ଆମ୍ବୁଲାନ୍ସଟା ଟିକେ ବିଳମ୍ବ ଥିଲା, ଏବେ ପର୍ଯ୍ୟନ୍ତ ପହଞ୍ଚି ନଥିଲା। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଅଡ଼ବା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଜପତି ଜିଲ୍ଲାରୁ ମୁକ୍ତି ମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।